Hare Krishna, spiritual picnic with our beloved Guru Maharaj. ତ ଦେଖନ୍ତୁ, ଏଇଟା ହେଉଛନ୍ତି ଲଳିତା ମାଧବଙ୍କ ମନ୍ଦିର। ପ୍ରଭୁଜୀ, ଟିକେ ରୁହନ୍ତୁ। ଆରେ, ମୋତେ ନେଇକି ଯାଆନ୍ତୁ। ହଉ, ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ପଛେ ପଛେ ଯାଉଛି। ଦେଖନ୍ତୁ, ଏ ଆମର ଭକ୍ତ ବୃନ୍ଦମାନେ। ତ ହରି ବୋଲ କହିଦିଅ, ହରି ବୋଲ। ତ ସମସ୍ତେ ହରି ବୋଲ କଲେଣି। ଏବେ ଆମେ ଚାଲି ଚାଲିକି ଯିବା। ବାଟ ତ ବହୁତ, ଦେଖାଯାଉ। ଆମେ ଆସିକି ପହଞ୍ଚିଗଲୁ। ଦେଖିଲା ବେଳକୁ ପ୍ରଭୁଜୀମାନେ ଏଠି ସେବାରେ ଲାଗିଛନ୍ତି ଆଉ ଏଠି ଦହିବରା ଆଳୁଦମ ଦିଆଯାଉଛି। ବହୁତ ହି ସୁନ୍ଦର ଟେଷ୍ଟ ଥିଲା। ଦେଖନ୍ତୁ କେତେ ଭକ୍ତମାନେ। ତ ଏଠାରେ ଶ୍ରୀଲ ଗୁରୁଦେବ ଆସିବେ, ତ ସେଥିପାଇଁ କୀର୍ତ୍ତନ କରୁଛନ୍ତି ପ୍ରଭୁଜୀମାନେ ଆଉ ନୃତ୍ୟ ବି କରୁଛନ୍ତି। ତ ଦେଖନ୍ତୁ, ବହୁତ ସାରା ଭକ୍ତ ଅଛନ୍ତି ଆଉ ମାତାଜୀମାନେ ବି ଆସିଛନ୍ତି ବହୁତ ଜାଗାରୁ, ଢେଙ୍କାନାଳ, ଅନୁଗୁଳ। ଆଉ ଏଠାରେ ଆମର ଗୁରୁ ମହାରାଜ ଆସୁଛନ୍ତି। ତ ଆମେ ସମସ୍ତେ ଗୁରୁ ମହାରାଜଙ୍କୁ ସ୍ୱାଗତ ଜଣାଇବା ଆଉ ଗୁରୁ ମହାରାଜଙ୍କର ଆଶୀର୍ବାଦ ନେବା। ତ ସମସ୍ତେ ପ୍ରଣାମ କରୁଛନ୍ତି, ଆପଣ ବି ପ୍ରଣାମ କରନ୍ତୁ ଆଉ ବୈଷ୍ଣବ କୃପା ଲାଭ କରନ୍ତୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଦେଖନ୍ତୁ, ଗୁରୁ ମହାରାଜ ଏବେ ଲଳିତା ଦେବୀ ମନ୍ଦିରକୁ ଯାଉଛନ୍ତି, ଲଳିତା ମାଧବଜୀଙ୍କ ମନ୍ଦିର। ତ ଏଠି ବିଶ୍ୱବାସୁଙ୍କର ବାସଗୃହ ଥିଲା। ତ ବିଶ୍ୱବାସୁ ମହାରାଜ ଏଠି ମାଧବଙ୍କୁ ପୂଜା କରନ୍ତି। ଏଇଟା ହେଉଛି ଲଳିତା ମାଧବ ମନ୍ଦିର। ତ ଆସନ୍ତୁ ଯିବା। ଏଠି ଗୁରୁ ମହାରାଜ ଏବେ ଆଳତି କରିବେ। ତ ଏଠି ଭକ୍ତମାନେ ସମସ୍ତେ ନୃତ୍ୟ କରୁଛନ୍ତି। ବହୁତ ଆନନ୍ଦ, କି ଆନନ୍ଦ ଏଠି ସତରେ। ମାନେ ଏଇଟା ଗୋଲକ ବୃନ୍ଦାବନ ଠାରୁ ବି କିଛି କମ୍ ନୁହେଁ। ସମସ୍ତେ ନୃତ୍ୟ କରୁଛନ୍ତି। ଏଠି ମାତାଜୀ ମାନେ ବି ନୃତ୍ୟ କରୁଛନ୍ତି। ଏଠି ଗୁରୁ ମହାରାଜ ଆଳତି କରିଥିଲେ, ସମସ୍ତେ ପାଉଛନ୍ତି। ଏବେ ଗୁରୁ ମହାରାଜ ଦର୍ଶନ କରିକି ବାହାରିଲେଣି। ଆମେ ବି ଦର୍ଶନ କରିବା। ବହୁତ ହି ଭିଡ଼ ଥିଲା, ତଥାପି ଆମେ ଏବେ ଦର୍ଶନ କରିଦେଲେ। ଏବେ ଦେଖନ୍ତୁ, ଏ ହେଉଛନ୍ତି ବିଶ୍ୱବସୁ ମହାରାଜ ଆଉ ଏଠି ହେଉଛନ୍ତି ନୀଳମାଧବଜୀ। ତ ଏଠି ହେଉଛନ୍ତି ଲଳିତା ଦେବୀ ଆଉ ବିଦ୍ୟାପତି। ତ ଏବେ ଚାଲନ୍ତୁ, ଆମେ ଗୁରୁ ମହାରାଜଙ୍କ ପାଖକୁ ଯିବା ଆଉ ଗୁରୁ ମହାରାଜଙ୍କ ମୁଖ ପଦ୍ମରୁ ଆମେ କଥା ଶୁଣିବା। ତ ବର୍ତ୍ତମାନ ଗୁରୁ ମହାରାଜ ଆସି ସାରିଛନ୍ତି। Hare Krishna, Hare Krishna, Krishna Krishna, Hare Hare, Hare Rama ହସ୍ତରେ ଧାରଣ କଲେ ସିଂହ ସଦୃଶ ଏବଂ ଆପଣଙ୍କର ଉତ୍ତରୀୟ ତଳେ ପଡ଼ିଯାଉଛି। ତେଣୁ ସେଇ ଦୃଶ୍ୟର ସ୍ମରଣ କରୁଛନ୍ତି ଭୀଷ୍ମଦେବ ତାଙ୍କର ପ୍ରାର୍ଥନାରେ ଆଉ ଭଗବାନ କୃଷ୍ଣଙ୍କ ସମ୍ମୁଖରେ ଏ କଥା କହୁଛନ୍ତି। ଭଗବାନ କୃଷ୍ଣ ସମ୍ମୁଖରେ ଅଛନ୍ତି। ତେଣୁ ଭୀଷ୍ମଦେବଙ୍କର ଯେଉଁ ପ୍ରଭୁଜୀ ଆମର ପ୍ରାଇଜ୍ ନେଲେ, ଜଟଣୀରୁ ଆସିଥିଲେ। ଏଠି ଦେଖନ୍ତୁ, ମାତାଜୀମାନେ ତଳେ ବସି ବି ପ୍ରସାଦ ପାଉଛନ୍ତି, କାହିଁକିନା ବୈଷ୍ଣବମାନେ ସରଳ ହୋଇଥାନ୍ତି। ବର୍ତ୍ତମାନ ଆମେ ସବୁ ଚାଲିଲୁ ନୀଳମାଧବଜୀଙ୍କ ପାଖକୁ। ଜୟ ନୀଳମାଧବ କି। ହରେ କୃଷ୍ଣ ମାତାଜୀ, ଟିକେ ରୁହନ୍ତୁ ମାତାଜୀ। ସମସ୍ତେ ପୁରା ବ୍ୟସ୍ତ ହେଲେଣି ନୀଳମାଧବଜୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି ଗୋ ମାତାଜୀଙ୍କର ବି ଦର୍ଶନ ହେଇଗଲା। ଜୟ ନୀଳମାଧବଜୀ କି ଜୟ ହଉ। ପ୍ରଭୁଜୀ ମୋ ଆଗରେ ଅଛନ୍ତି ଆଉ ବହୁତ ଭକ୍ତଙ୍କର ଗହଳି ଲାଗିଛି ଆଉ ସମସ୍ତେ ହିଁ ଆସିଥିଲେ ଦର୍ଶନ ପାଇଁକା। ଆଉ ବହୁତ ହି ସୁନ୍ଦର ଲାଗୁଛି ନୀଳମାଧବଜୀଙ୍କ ମନ୍ଦିର। ମୁଁ ବି ବିବାହିତା ପୂର୍ବରୁ ଆସିଥିଲି, ଅବିବାହିତା ବେଳେ। ତ ଏମିତି ହିଁ ମନ୍ଦିର କେତେ ସୁନ୍ଦର ଭାବରେ ମୋତେ ଭାରି ଭଲ ଲାଗିଥିଲା। ଆଉ ଏବେ ଆମେ ଦର୍ଶନ ସାରିକି ଦୀପ ଭଗବାନଙ୍କୁ ଜଳାଉଛୁ। ଏଠି ବିମଳା ମାଙ୍କ ଦର୍ଶନ କରନ୍ତୁ। ଆଉ ଆଜି ଖୁସିର କଥା ଯେ ଆମେ ଆଜି ଲଞ୍ଚରେ ବୁଲିବୁ। ମୋତେ କେତେ ଖୁସି ଲାଗୁଛି, ମହାନଦୀରେ ଆମେ ଲଞ୍ଚରେ ବସିଛୁ ଆଉ ଏଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ବହୁତ ହି ସୁନ୍ଦର ପ୍ରକୃତି ଆଉ ସୁନ୍ଦର ପରିବେଶ ଆଉ ବହୁତ ହି ସୁନ୍ଦର। ଆଉ ବର୍ତ୍ତମାନ ପ୍ରଭୁଜୀ ଚାଲିଲେଣି, ଆମେ ପ୍ରସ୍ଥାନ କରୁଛୁ। ଜୟ ନୀଳମାଧବଜୀ କି ଜୟ।